ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ମଙ୍ଗଳବାର, ଡିସେମ୍ବର ମାସ 24 ତାରିଖ। ଆଜି ଦିନର ସକାଳର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସନ୍ତୁ ଜାଣିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋଦିଙ୍କୁ ଭେଟିଲେ ମୋହନ, ଦୁଇ ନେତାଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହି ଭେଟଘାଟ ହୋଇଛି। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଜାନୁଆରୀରେ ପ୍ରଧାନମନ୍ତ୍ରୀ ଦୁଇଥର ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଏହି ସାକ୍ଷାତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ସମୟର ଫଟୋ ସୋସିଆଲ ମିଡିଆରେ ପିଏମଓ ପକ୍ଷରୁ ପୋଷ୍ଟ କରାଯାଇଛି। 5 ଦିନିଆ ରାଜସ୍ଥାନ ଗସ୍ତରେ ଯାଇଥିଲେ ମୋହନ ମାଝୀ। ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ନମ୍ବର 2, ରାଜ୍ୟରେ ପୁଣି ଫେରିବ ବର୍ଷା, ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷିବ, ଆଗକୁ ବଢ଼ିବ ଶୀତ। 2 ଦିନିଆ ବ୍ୟବଧାନ ପରେ ପୁଣି ରାଜ୍ୟକୁ ଫେରିବ ବର୍ଷା। ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ କାଲିଠୁ ବର୍ଷା ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଆନ୍ଧ୍ର ଓ ତାମିଲନାଡୁ ମୁହାଁଉଛି। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନଥିଲେ ବି 24 ଓ 25 ତାରିଖରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର ଏଥର ପଞ୍ଚମ, ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଫେଲ୍। ବଡ଼ ଘୋଷଣା କଲା ଶିକ୍ଷା ମନ୍ତ୍ରାଳୟ। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଲାଗୁ ହେବ ଫେଲ୍ ସିଷ୍ଟମ। କେନ୍ଦ୍ର ସରକାର ନୋ ଡିଟେନସନ୍ ପଲିସିକୁ ଉଚ୍ଛେଦ କରିଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କୁ ସ୍କୁଲରୁ ବହିଷ୍କାର କରିପାରିବେ ନାହିଁ ବୋଲି ସ୍କୁଲ କର୍ତ୍ତୃପକ୍ଷ ଜଣାଇଛନ୍ତି। ଏହି ଦୁଇ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଫେଲ୍ ହେଲେ 2 ମାସ ମଧ୍ୟରେ ଛାତ୍ରଛାତ୍ରୀ ପୁଣି ପରୀକ୍ଷା ଦେଇପାରିବେ। ସେଥିରେ କୃତକାର୍ଯ୍ୟ ନ ହେଲେ ସେମାନଙ୍କୁ ପୁଣି ଥରେ ସମାନ ଶ୍ରେଣୀରେ ପଢ଼ିବାକୁ ପଡ଼ିବ। ନମ୍ବର 4, ପୁଷ୍ପ ବର୍ଷା ଭାଙ୍ଗିଦେଲା ଅଣ୍ଟା, ସୁନାର ଫସଲ ନଷ୍ଟ ଦେଖି ଟଳି ପଡ଼ିଲେ ଚାଷୀ। ଅଦିନିଆ ବର୍ଷାରେ ସୁନାର ଧାନ ଫସଲ ନଷ୍ଟ ହେବାର ଦେଖି ବିଲରେ ମୁଣ୍ଡ ଛିଁ ଚାଲିଯାଇଛି ଚାଷୀଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବୀର ରାମଚନ୍ଦ୍ରପୁର ଗାଁରେ। ବିଲ ମୁଣ୍ଡରେ ହିଁ ଟଳି ପଡ଼ିଛି ପୂର୍ଣ୍ଣଚନ୍ଦ୍ର ଦଳାଇ। ଅଷାଢ଼ର ନିଅଣ୍ଟିଆ ବର୍ଷା ପରେ ପୁଷ ମାସର ଲଗାଣ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ପୂର୍ଣ୍ଣଚନ୍ଦ୍ର ଧାର କରଜ କରି ଧାନ ଚାଷ କରିଥିଲେ। କିନ୍ତୁ ପୁଷ୍ପ ବର୍ଷା ସବୁକିଛି ସାରି ଦେଇଛି। ସୁନାର ଫସଲ ଉଜୁଡ଼ିଯିବା ଦେଖି ଛାନିଆରେ ପୂର୍ଣ୍ଣଚନ୍ଦ୍ର ଦଳାଇଙ୍କ ଜୀବନ ଚାଲିଯାଇଛି।